ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ମାତିଲେ ଜଙ୍ଗଲୀ ହାତୀ ଆଉ ଭାଙ୍ଗିଲେ ଘରଦ୍ୱାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ବଡ଼ମାଲ ଗାଁରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା 25 ଟିକିଆ ହାତୀ ପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଜମିରେ ପଶି ଫସଲ ଦଳିଚକଟି ନଷ୍ଟ କରିଛନ୍ତି ହାତୀ। ଅନ୍ୟପଟେ ଗାଁ ଭିତରେ ହାତୀ ପଲ ରହିଥିବାରୁ ଭୟରେ ଗ୍ରାମବାସୀ ଘରୁ ବାହାରି ପାରୁନାହାନ୍ତି। ଆମର ଜଙ୍ଗଲ ବିଭାଗ ଆସିକାଲି ରୋଡ୍ ରାସ୍ତାରେ ଯାଞ୍ଚ କରୁଛନ୍, ଚାଷୀ ହାତୀ ଘୋଡ଼ା ପାଇଁ କିଛି ଚେଷ୍ଟା କରୁନାହିଁ। ସେଥିପାଇଁ ଚାଷୀ କୁଲ ବହୁତ ଦୁଃଖିତ, ବହୁତ ମନରେ ତାର ଅବସତ ରହୁଛେ। ଫଏଟ ବୋଲି କିଛି ତାର ଉପରେ ଷ୍ଟେପ୍ ନେବାର ନାହିଁ। ଆଉ ଚାଷୀ ତ ପ୍ରାୟ 17,000-18,000 ଖର୍ଚ୍ଚ କରିକି ବ୍ୟାଙ୍କରୁ ଲୋନ୍ ଆଣିକରି କରୋନା ପରିସ୍ଥିତିରେ ବି ବିଭିନ୍ନ ଜାଗାରୁ ଲୋନ୍ କରଜ କରିକି ଚାଷ କରିଛେ ଚାଷୀ। ଆଉ ସେଥିପାଇଁ ମୁଇଁ ସରକାରଙ୍କୁ ଅନୁରୋଧ କରୁଛେ ସେ ଉଚିତ ମୂଲ୍ୟ ସାହାଯ୍ୟ ଚାଷୀକୁ ଦେଇକରି ସାହାଯ୍ୟ କରୁ। ଯେ ଗୋଟେ କଥା ଆଜ୍ଞା, 30-40 ଫୁଟ ଯା ହାତୀ ଆଇଛନ୍ ଆମର ଏଇ ଅଞ୍ଚଳ ଯାକର ସବୁଆଡ଼େ କାର ଏକଡ଼ି କାର ଗୋଡ଼ କାର ପାଞ୍ଚ ଗୋଡ଼ କାଁ ସାତ ଗୋଡ଼ ଏନ୍ତା କରି ସବ ଗାଁ ସାରା ଖାଇ ଦେଇଛନ୍। ତାରପରେ ସେଣ୍ଟା ସରକାରକେ କହିଲେ ସରକାର ଶୁଣେ ନାଇଁ, ସେ ପାର୍ଟି ବାଲେ ବି ଶୁଣନ୍ ନାଇଁ, ଯେନ୍ଟା ଆପଣ ଚିନ୍ତା କରିବେ ଆଜ୍ଞା। ବଖରା ମୁଣ୍ଡା, ଝାରବାହାଲି, ଢେଲେଇ, ଦୀପପାଲି ଆଦି ଗାଁରେ ହାତୀ ଆତଙ୍କ। ଧାନ ଅମଳ ସମୟରେ କ୍ଷେତ ନଷ୍ଟ କରୁଛି ହାତୀ। ଅନ୍ୟପଟେ ହାତୀ ପଲ ଘୋଡ଼ାଇବାରେ ବନ ବିଭାଗ ବିଫଳ। ଏନେଇ ବାରମ୍ବାର ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ବି ନିଆଯାଉନି କୌଣସି ପଦକ୍ଷେପ। ତେବେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ରେଞ୍ଜର ଫରେଷ୍ଟର ଆପଣ ବନ ବିଭାଗର ଯାହାକେ ବି ଯାଇକିରି ଭେଟିଲେ, ଯାହାକେ ବି ଗୁହାରି କଲେ, କେହି ନାଇଁ ଶୁଣବାର୍କେ। ହାତୀ ଘୋଡ଼ବା ଲାଗି ଫଟକାଟି ବି ନାଇଁ ଦେବାର୍କେ ଆମକୁ। ଆଉ ଏନ୍ତା ଅବସ୍ଥାରେ ଆଜ୍ଞା ଚାଷୀ ଅଛେ, କରୋନା ପରିସ୍ଥିତିରେ ବି ଆଜ୍ଞା ଚାଷୀ ବହୁତ ବିପରୀତ ପରିସ୍ଥିତିରେ ବି ଭଲ ଫସଲ କରିଥିଲା, ଧାର ଉଧାର କରିକିରି, କିଏ ବ୍ୟାଙ୍କ ଲୋନ୍ କରିଥିଲା, କିଏ ଧାର ଉଧାର କରିଥିଲା। ବର୍ତ୍ତମାନ ଚାଷୀ ଆଜ୍ଞା ତାର ମେରୁଦଣ୍ଡ ପୁରା ଭାଙ୍ଗିଗଲାନ। ସରକାର ଯଦି ଏଥିପ୍ରତି କିଛି ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ ଆଜ୍ଞା ରାଜରାସ୍ତାକେ ଚାଷୀ ଉହ୍ଲାବାଟା ଆମେ ତାକୁ ସବୁବେଳେ ଚେଷ୍ଟା କରୁଛୁ କେନ୍ତାକି ଘୋଡ଼ାବା ଲାଗି ଆମର ଏରିଆରୁ। ଆଉ ପ୍ରତି ରୋଟେସନ୍ କରିଛେ, ଆମେ ଡ୍ୟୁଟି କରିଛେ, ତାର ଆମ ସ୍କ୍ୱାଡ଼ ଗାର୍ଡ଼ ଫରେଷ୍ଟର ସମସ୍ତଙ୍କର ଗୋଟେ ସହଯୋଗରେ, ବିଭିନ୍ନ ପବ୍ଲିକ ବି ସହଯୋଗରେ ଆମେ ତାକୁ ଘୋଡ଼ାବା ଲାଗି ଚେଷ୍ଟା କରୁଛୁ। ଆଉ କ୍ଷୟକ୍ଷତି ହେଲେ ଆମେ ପେଡ଼ି କ୍ରପ୍ ଅଛି 10,000 ଟଙ୍କା ପର୍ ଏକର, କେସ୍ କ୍ରପ୍ ହେଲେ ଅଛି 12,000 ଟଙ୍କା ପର୍ ଏକର। ତାର ଆକଳନ କରିକି ଆମେ ତାଙ୍କୁ ପଠେଇଲେ ପରେ ସାଙ୍ଗେ ସାଙ୍ଗେ ପଇସା ପାଇଯିବେ ସେମାନେ। ଉଲୁଣ୍ଡା ଅଞ୍ଚଳରେ ବଢ଼ିବାରେ ଲାଗିଛି ଜଙ୍ଗଲୀ ହାତୀ ଉପଦ୍ରବ। ଏପରିକି ହାତୀ ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ହାତୀପଲ ଘରଦ୍ୱାର ଭାଙ୍ଗିବା ସହ ଫସଲ ହାନି ଘଟାଇଛନ୍ତି। ଚାଷୀଙ୍କ ପାଇଁ ଦାଉ ସାଜିଛନ୍ତି ଜଙ୍ଗଲୀ ହାତୀପଲ। ଠିକ୍ ଅମଳ ସମୟରେ ଧାନ ବିଲକୁ ଆସି ଦଳିଚକରି ନଷ୍ଟ କରିଛନ୍ତି ଶହ ଶହ ଏକର। ଏବେ ସହାୟତା ଅପେକ୍ଷାରେ ଚାଷୀ ହେଲେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବଡ଼ମାଲରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।